हाय डार्लिंग, हाउ आर यू? ओके, आई एम फाइन. ओके बेबी, मुँ कौन कहली कि तुम्हें मोप रागि न तो सकाळु तुम्हें कहुत वीडियो कॉलिंग करिया पई मु करि पालिनी कारण घरे समस्त थिले तो सेति पई सॉरी. ए सुनो ना, गोटे कथा कहुतली मो पई गोटे 1000 टंकाटे एबे फोन पे कर दबो कि? ହଁ, ଟିକେ ଅର୍ଜେଣ୍ଟ ଦରକାର ଥିଲା. ମୁଁ ଟିକେ ଆକ୍ଚୁଆଲି ପାର୍ଲର ଯାଇଥାନ୍ତି, ଆଉ ମୋ ହେୟାର ସ୍ପା କରିଥାନ୍ତି. କରିଦେବ ନା? ଓକେ, ଥ୍ୟାଙ୍କ ୟୁ. 1000 ଟଙ୍କା ହେଇଗଲା, ଆଉ ଗୋଟେ ଟଙ୍କା ପଠେଇବି. ଏଇଟା ବୁଢ଼ାଟା ଭାରି ରସିକି ଅଛି. ହ୍ୟାଲୋ, ସରି ସରି, ବୁବୁ ପଟ୍ଟନାୟକ ଅଛନ୍ତି କି? ନାହାନ୍ତି ନା? ହଉ ଠିକ୍ ଅଛି, ଆସିଲେ କହିବେ କି ଫୋନ୍ କରିଥିଲେ ବୋଲି. ତା ସ୍ତ୍ରୀ ଉଠେଇଦେଲା, ତା ଦାଢ଼ି ପାଚିଗଲାଣି କିନ୍ତୁ ମୋରି ପଛରେ ପଡ଼ିଛି. ହ୍ୟାଲୋ, ଆଜି ଆସିବାର ଥିଲା ବା ଏଇ ହୋଟେଲରେ ମିଟ୍ ହେବା ପାଇଁ, ଯାଉଛି ମୁଁ ଟିକେ ସଜାଡ଼ିନି ନିଜର. ହଁ ହଁ, ମୁଁ ସେଇ ହୋଟେଲରେ ତୁମକୁ ୱେଟ୍ କରିଛି. ଓକେ ଡାର୍ଲିଙ୍ଗ, ହଉ. ଆଚ୍ଛା, ନୂଆ ବକରା ଆସିବ, ତା ସାଙ୍ଗରେ କଥା ହେବି ଭଲ ଲାଗେ. ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଥିଲେ ହେଇଥାନ୍ତା. ମାଲୁ ଡିଓଟା ବି ଛାଡ଼ିଦେଲି, ଡିଓଟା ଟିକେ ପକେଇଥିଲେ ସେଠି ଆଟ୍ରାକ୍ସନ୍ ହେଇଥାନ୍ତା. ଟେବୁଲ ପାଖରେ ତ ଆମେ କଥାବାର୍ତ୍ତା ହେଇଥିଲୁ, 18 ନମ୍ବର ଟେବୁଲ ଆସିନି ବୋଧେ. ନୂଆ ପିଲା ଟିକେ ବସିଛି. ଆଚ୍ଛା, କାହାକୁ ୱେଟ୍ କରିଛନ୍ତି କି? ଆକ୍ଚୁଆଲି ମାନେ ବାଇ ଦ ୱେ, ମାନେ ମୋର ଜଣେ ବୟଫ୍ରେଣ୍ଡ ଅଛି, ମୁଁ ତାକୁ ୱେଟ୍ କରିଛି. ସେ ଆମର ଏଇଟା ଫାଷ୍ଟ ମିଟ୍, ଆମର ଡିସେମ୍ବରରେ ମ୍ୟାରେଜ୍ ହେବାର ଅଛି, ତ ଆମର ଫାଷ୍ଟ ଦେଖା ହେବ. ଆରେ ବାଃ, ନାଇସ୍, ବହୁତ ବଢ଼ିଆ. ଆଚ୍ଛା ଆଚ୍ଛା, ଆପଣ କାହାକୁ ୱେଟ୍ କରିଛନ୍ତି? ହଁ, ମୁଁ ବି ସେମିତି ମୋର ଜଣେ ଗାର୍ଲଫ୍ରେଣ୍ଡକୁ ୱେଟ୍ କରିଛି. ସେ ମୋତେ କହିଥିଲା ଆସିବା ପାଇଁ. ମା, ତୁମେ ବାହା ହେଇନ? ସେସବୁ ଚାଲିଛି, ମ୍ୟାରେଜ୍ ତମର ହେଇଥିଲା, ଟିକେ ଡିଭୋର୍ସ ହେଇଛି. ଓ, ବୁଝିଗଲି ବୁଝିଗଲି, ବୁଝିପାରୁଥିବେ. ବୟସ ବେଶୀ ନାହିଁ, ମାନେ ବିଲେଇ ଯେତେ ବୁଢ଼ୀ ହେଇଗଲେ ବି ଶୁଖୁଆ ଟିକେ ଖାଇବ. ହଁ, ସେଇଟା ତ ଜାଣିଥିବେ ଆଉ. ଓହୋ, ଇଏ ତ ଆଜିକାଲିର ଗୋଟେ ଟ୍ରେଣ୍ଡ ଆଉ. ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ତିତଲି. ତିତଲି? ଆରେ ରେ ରେ, ତୁମେ ତାଙ୍କୁ ଖାଲି ଫଟୋ ପଠେଇଦେଲ ନା? ହଁ ହଁ, ହେଲେ ତୁମେ ତାଙ୍କୁ ଭିଡ଼ିଓ କଲିଂ କରିବା ପାଇଁ କହୁଥିଲ ନା? ଫାଷ୍ଟ ରେଞ୍ଜ ଆପଣ କେମିତି ଜାଣିଲେ? ଡବ୍ଲ୍ୟୁ ନା? ହଁ, ଆକ୍ଚୁଆଲି ମୋ ନାଁ ଡବ୍ଲ୍ୟୁ, କିନ୍ତୁ ଲୋକ ମୋତେ ଡାବୁଲା, ଡାବ ପୁଅ, ଢାବଲା, ଯିଏ ଯାଏ ଡାକେ ଆଉ, କିନ୍ତୁ ବାପା ସ୍ନେହରେ ଡାକନ୍ତି ଡାବୁଲିଆ. ଆଚ୍ଛା ଆଚ୍ଛା, ବାଇ ଦ ୱେ, ମୁଁ ହେଉଛି ସେ ତିତଲି. ମାଇ ଗଡ୍, ନାଇସ୍ ଟୁ ମିଟ୍ ୟୁ. ନୋ, ଏବେ ପ୍ରଥମେ କିଛି ସେମିତି ନୁହଁ, ପ୍ରଥମେ କଥାବାର୍ତ୍ତା ଦେନ୍ ତାପରେ ଯାଉ. ତମ ସହିତ ଦେଖା ହେଲା, ଆଉ ଡେରି ନାହିଁ.